Very good morning, children. So let's start today's class. ଆଜି ଆମେ ବ୍ୟାକରଣ ପଢ଼ିବା। ଓକେ ଚିଲଡ୍ରେନ୍, ଆଚ୍ଛା, ପିକ୍ଚରରେ ଦେଖିପାରୁଛ କିଛି ଚଢ଼େଇଙ୍କର ଫଟୋ ମୁଁ ତୁମମାନଙ୍କୁ ଦେଖାଉଛି ନା? ଚଢ଼େଇମାନେ ଯେତେବେଳେ କିଛି କିଛି ସାଉଣ୍ଡ କରନ୍ତି ନା, ସବୁ ଚଢ଼େଇଙ୍କର ଭିନ୍ନ ଭିନ୍ନ ସ୍ୱର ରହିଛି। ଭିନ୍ନ ଭିନ୍ନ ଭାବରେ ସେମାନେ ତାଙ୍କର ଭାବ ପ୍ରକାଶ କରନ୍ତି। ତାପରେ ଦେଖ, କିଛି ଆନିମଲ୍ସଙ୍କର ଚିତ୍ର ରହିଛି। ସେମାନେ ବି ତାଙ୍କର ସ୍ୱର ମାଧ୍ୟମରେ ତାଙ୍କର ଭାବ ପ୍ରକାଶ କରନ୍ତି। କିନ୍ତୁ ପିଲାମାନେ, ଆମେ ତାଙ୍କ କଥା ବୁଝିପାରୁନୁ ନା? ସେମାନେ ଯେତେବେଳେ ଡେଞ୍ଜରରେ ଥାଆନ୍ତି ବା ଖୁସିରେ ଥାଆନ୍ତି, ସେମାନେ ଭେରାଇଟିର ସ୍ୱର ବାହାର କରିକି ତାଙ୍କର ନିଜ ଜାତିର ପଶୁମାନଙ୍କ ସାଙ୍ଗରେ ସେମାନେ ଭାବ ଆଦାନ ପ୍ରଦାନ କରନ୍ତି। ମନେକର, ମା ଗାଈ ଯେତେବେଳେ ତା'ର ଛୁଆକୁ ଡାକିବ, ସେ ସେମିତି ଆସି ତା'ର ହମ୍ବା ହମ୍ବା ରଡ଼ିରେ ଡାକିବ, ତା'ର ବାଛୁରୀ ତା ପାଖକୁ ପଳେଇ ଆସିବ। କୁକୁର ତା ଛୁଆମାନଙ୍କୁ ଡାକିଲେ ସେମାନେ ତା ପାଖକୁ ପଳେଇ ଆସିବେ। ଯେତେବେଳେ ଚଢ଼େଇ ଆସିକି କୁକୁଡ଼ା ପାଖରେ କୁକୁଡ଼ା ଛୁଆକୁ ନେଇଯିବା ପାଇଁ ଚାହୁଁଥିବ, ସେତେବେଳେ କୁକୁଡ଼ା ମା ମା କୁକୁଡ଼ା ଜୋର ଜୋରରେ ବୋବେଇ ଦେବ ଆଉ ତା'ର ଚିଆଁ ଛୁଆମାନେ ତା ପାଖକୁ ପଳେଇ ଆସିବେ। ସେ ତାଙ୍କୁ ତାଙ୍କ ପକ୍ଷ ତଳେ ଘୋଡ଼େଇକି ରଖିଦେବ। ତ ଏଇସବୁ ଜୀବଜନ୍ତୁମାନେ ବିଭିନ୍ନ ପ୍ରକାର ସ୍ୱର ବାହାର କରନ୍ତି, ସାଉଣ୍ଡ ବା ଶବ୍ଦ ବାହାର କରନ୍ତି। କିନ୍ତୁ ଆମେ ସେଇ ଶବ୍ଦ ଗୁଡ଼ିକୁ ବୁଝିପାରୁନୁ। ସେମାନେ ତାଙ୍କର ଭାଷାରେ ତାଙ୍କ ନିଜ ଜାତିର ଲୋକମାନଙ୍କ ସାଙ୍ଗରେ କଥା ହୁଅନ୍ତି। ତେବେ ମୁଁ ଏସବୁ କହିବା ପଛରେ କ'ଣ ଅଛି? ଆଜି ଆମେ ପଢ଼ିବା ଓଡ଼ିଆର ଶବ୍ଦ ମାନେ କ'ଣ। ଠିକ୍ ଅଛି ପିଲାମାନେ? ତେବେ ଦେଖ, ଆମେ ଯେତେବେଳେ ଭାଷା ବା କଥାବାର୍ତ୍ତା କରୁ, ସେତେବେଳେ ଆମେ କିଛି ଶବ୍ଦ ପ୍ରକାଶ କରୁ। ଜୀବଜନ୍ତୁମାନେ ତାଙ୍କ ଭାଷାରେ ସ୍ୱର କରନ୍ତି। ଆମେ ଲୋକମାନେ ଯେତେବେଳେ କଥାବାର୍ତ୍ତା କରୁ, ଆମେ କିଛି କିଛି ଶବ୍ଦ ଉଚ୍ଚାରଣ କରୁ। ମୁଁ ତୁମ ସହିତ କଥା ହେଉଛି, ତୁମେ ମୋ କଥା ବୁଝିପାରୁଛ। ତୁମେ କହିଲେ ମୁଁ ତୁମ କଥା ବୁଝିପାରୁଛି। ତ ଏଇ ଯେତେବେଳେ ଆମେ କଥା କହୁଛୁ, ସେତେବେଳେ କେମିତି ଶବ୍ଦ ତିଆରି ହେଉଛି? ପିଲାମାନେ ଦେଖ, କେତେକ ଅକ୍ଷର ଏକାଠି ହୋଇ କିଛି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଶବ୍ଦ ବୋଲି କୁହାଯାଏ। କ'ଣ କହିଲି? କେତେକ ଅକ୍ଷର, ଦୁଇଟି, ତିନୋଟି, ଚାରୋଟି ବା ପାଞ୍ଚଟି, ଏହି ପ୍ରକାର କେତୋଟି ଅକ୍ଷରକୁ ଏକାଠି ଲେଖିକି ଯେତେବେଳେ ତାକୁ ଉଚ୍ଚାରଣ କରାଯାଏ, ତା'ର ଯଦି କିଛି ଅର୍ଥ ବାହାରୁଥିବ, ତାକୁ ଆମେ ଶବ୍ଦ କହିପାରିବା। ତେବେ ଦେଖ, ଡାହାଣ ପଟେ ମୁଁ କିଛି ଅକ୍ଷରକୁ ଏକାଠି ଲେଖିଛି। ଖ, ମ, ଚ, ଉ, ଅ, କ, ସ, ଜ, ଚ, ଜ, ର, ମ, ପ, ଖ, ମ। ଆଚ୍ଛା ପିଲାମାନେ, ୟାର କିଛି ଅର୍ଥ ବାହାରୁଛି କି ନା? ତାହେଲେ ଆମେ ୟାକୁ ଶବ୍ଦ କହିପାରିବା ନାହିଁ। ୟାକୁ ଆମେ ଅକ୍ଷରର ସମଷ୍ଟି କହିପାରିବା। ଅକ୍ଷର ଏକାଠି କରିକି ଲେଖା ହେଇଛି ବୋଲି କହିପାରିବା। କିନ୍ତୁ ଏଇ ଅକ୍ଷର ଗୁଡ଼ିକ କିଛି ଅର୍ଥ ପ୍ରକାଶ କରୁନି। ତାପରେ ଏଫାକେ ଦେଖ, ମୁଁ କ'ଣ ଲେଖିଛି? ଅରଟ, ଚର, ଘର, ମନ, ସମୟ, ଅନଶନ। ଏଇ ଶବ୍ଦ ଗୁଡ଼ିକ, ଏଇ ଅକ୍ଷର ଗୁଡ଼ିକ ଯେତେବେଳେ ଏକାଠି ଲେଖାଯାଉଛି, ତା'ର କିଛି ଅର୍ଥ ପ୍ରକାଶ ପାଉଛି। ଅରଟ ହେଲା ସୂତା କଟା ଯନ୍ତ୍ର। ଚର ହେଲା ସ୍ପାଏ, ଯିଏ ଗୁପ୍ତଚର ବିଷୟ ଗୁଡ଼ିକ, କଥା ଗୁଡ଼ିକ ନେଇକି ଅନ୍ୟମାନଙ୍କ ପାଖେ ଜଣେଇ ପାରିବ। ଘର, ଆମେ ଯେଉଁଠି ରହୁ। ମନ, ଆମ ସମସ୍ତଙ୍କର ମନ ଅଛି। ସମୟ, ପ୍ରତି ସେକେଣ୍ଡ କେତେ ଜଲ୍ଦି ଜଲ୍ଦି ପଳାଉଛି। ଅନଶନ ହେଲା ନ ଖାଇ ପିଇକି ବସିବା, କିଛି ଖାଇବାନି ପିଇବାନିକୁ ଅନଶନ କହନ୍ତି। ତାହେଲେ ଏଇଠି କ'ଣ ଦେଖିଲ ପିଲାମାନେ? ସବୁ ଅକ୍ଷର, ଯେଉଁ ଅକ୍ଷର ଗୁଡ଼ିକ ଏକାଠି ମିଶିକି ଲେଖାଯାଇଛି, ତା'ର କିଛି ଅର୍ଥ ପ୍ରକାଶ ପାଉଛି। ତେଣୁ ଏଇଗୁଡ଼ିକୁ ଆମେ କ'ଣ କହିପାରିବା? ଶବ୍ଦ ବୋଲି କହିପାରିବା। ତାହେଲେ ମନେ ରଖ, ଶବ୍ଦ କାହାକୁ କହନ୍ତି? କେତେକ ଅକ୍ଷର ଏକାଠି ହୋଇ କିଛି ଅର୍ଥ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ କହିବା। ତେବେ ପଶୁପକ୍ଷୀ ତାଙ୍କ ଭାଷାରେ ସେମାନେ ତାଙ୍କର ଭିନ୍ନ ଭିନ୍ନ ସ୍ୱର ଉଚ୍ଚାରଣ କରନ୍ତି, ଶବ୍ଦ କ୍ରିଏଟ୍ କରନ୍ତି। କିନ୍ତୁ ବ୍ୟାକରଣରେ ଯେତେବେଳେ ଆମେ ଶବ୍ଦ କହୁଛୁ, ସେତେବେଳେ ଅକ୍ଷର ଗୁଡ଼ିକ ସମଷ୍ଟି ହେଇକି କିଛି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା। ଦେଖ, ମୁଁ ତାପରେ ଲେଖିଛି ରାମ, ହରି, ରୀନା, ସୀତା। ଯେତେବେଳେ ଏଇ ଶବ୍ଦ ଗୁଡ଼ିକ ଆମେ କହୁଛୁ, ତା କିଛି ନାମକୁ ବୁଝାଉଛି। ତାପରେ ଯଦି ମୁଁ କହିବି ଲାଲ, ନୀଳ, ଶାଗୁଆ, ଏସବୁ କହିଲେ କ'ଣ ବୁଝାଉଛି? ରଙ୍ଗକୁ ବୁଝାଉଛି। ତାପରେ ମୁଁ କହିବି ଯିବା, ଆସିବା, ବସିବା, ଉଠିବା, ଏସବୁ କହିଲେ କ'ଣ ବୁଝାଉଛି? କିଛି କାମ କରିବାକୁ ବୁଝାଉଛି। ତାହେଲେ ବୁଝିପାରିଲ ପିଲାମାନେ, ଶବ୍ଦ ଆମେ କାହାକୁ କହିବା? ଆଉ ଥରେ କହି ରଖୁଛି, କେତେକ ଅକ୍ଷର ଏକାଠି ହୋଇ ଯେତେବେଳେ କିଛି ଅର୍ଥ ପ୍ରକାଶ କରେ, ତାହାକୁ ଆମେ ଶବ୍ଦ ବୋଲି କହିବା। ଏଥର ଜାଣିବା ପିଲାମାନେ, ବାକ୍ୟ କ'ଣ? ଆମେ କଥା କହିଲା ବେଳେ କେତେ କେତେ ବାକ୍ୟ କହୁଛୁ। ଗୋଟିଏ କଥାଟା ସମ୍ପୂର୍ଣ୍ଣ ହେବା ପାଇଁ ଯେତେବେଳେ କେତେ ଗୁଡ଼ିଏ ଶବ୍ଦ ଏକାଠି ହେଉଛି, ସେଠି ବାକ୍ୟ ହେଉଛି। ତାହେଲେ ବାକ୍ୟର ଡେଫିନେସନ୍ କ'ଣ ଦେଖ। କେତେକ ଶବ୍ଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ ବାକ୍ୟ କୁହାଯାଏ। କେତେ ଗୁଡ଼ିଏ ଶବ୍ଦ, ଯେମିତି ରିନା, ମିନା, ଡିନା, ଏଗୁଡ଼ିକ ଶବ୍ଦ। ଘର, ଅଗଣା, ଯିବା, ଆସିବା, ଏସବୁ ଶବ୍ଦ। କିନ୍ତୁ ସେଇ ଶବ୍ଦ ଗୁଡ଼ିକୁ ଯଦି ଆମେ ସଜାଡ଼ିକି ଗୋଟେ ଲାଇନରେ ଲେଖିଲୁ, "ମୀନା, ରୀନା ଘର ଅଗଣାରେ ଖେଳୁଛନ୍ତି", ସବୁ ଭିନ୍ନ ଭିନ୍ନ ଶବ୍ଦକୁ ଆମେ ଏକାଠି ଲଗେଇକି ଲେଖିଦେଲୁ, ତାହେଲେ ସେଇଟା ଗୋଟେ କ'ଣ ହେଇଗଲା? ବାକ୍ୟ ହେଇଗଲା। ଦେଖ, ମୁଁ ଏଇଠି ଲେଖିଛି, "ଏଇଟି ରାମବାବୁଙ୍କ ଘର। ଆଜି ଆମେ ମାମୁଁଙ୍କ ଘରକୁ ଯିବା। ମୋତେ ଆମ୍ବ ଖାଇବାକୁ ଭଲ ଲାଗେ।" ତ ଏଗୁଡ଼ିକୁ ଆମେ ବାକ୍ୟ କହିବା। ଏଇଥିରେ ଦେଖ, ଏଇଟି ହେଲା ଗୋଟେ ଶବ୍ଦ, ରାମବାବୁ ଗୋଟେ ଶବ୍ଦ, ତାପରେ ତାଙ୍କ ଘର ଆଉ ଗୋଟେ ଶବ୍ଦ। ଏଇ ତିନୋଟି ଶବ୍ଦକୁ ଆମେ ମିଶାଇ ଦେଲୁ, ସେଇଟା ଗୋଟେ ବାକ୍ୟ ହେଲା। ଆଜି ଆମେ ମାମୁଁଙ୍କ ଘରକୁ ଯିବା, ଏଇ ପାଞ୍ଚଟି ଭିନ୍ନ ଭିନ୍ନ ଶବ୍ଦକୁ ଆମେ ମିଶାଇକି ଗୋଟେ ବାକ୍ୟ କହିଲୁ। ଯେତେବେଳେ ଶବ୍ଦ ଗୁଡ଼ିକ ଏକାଠି ହୋଇକି କିଛି କଥା ବୁଝେଇକି କୁହାଯାଏ ବା ବୁଝି ହୁଏ, ଶବ୍ଦ ଗୁଡ଼ିକୁ ଏକାଠି କହିଲେ ତାହାକୁ ବାକ୍ୟ କହିବା। ଆଚ୍ଛା ପିଲାମାନେ, ଏଇଠି ଦେଖିଲ ମୁଁ କ'ଣ ଲେଖିଛି? "ଭାରତ ସ୍ୱାଧୀନ ଅଗଷ୍ଟ 15 1947 ମସିହା ହୋଇଥିଲା।" ଏଇଟା ଠିକ୍ ଲାଗୁଛି କି? ଠିକ୍ ଲାଗୁନି ନା? ଏଇଟା ହେଲା ଅସଜଡ଼ା ବାକ୍ୟ। ମୁଁ ସେମିତି କହିବି, "ରାମବାବୁ, ଏଇଟା ଘର, ଘରକୁ ଯିବା, ମାମୁଁ, ଆମ, ଆଜି", କିଛି ବାକ୍ୟ ବୋଲି ଲାଗିବନି, କାରଣ ଏଇ ଶବ୍ଦ ଗୁଡ଼ିକ ଅସଜଡ଼ା ଭାବରେ ଯୋଡ଼ା ହେଇକି ଲେଖାଯାଇଛି। ତାହେଲେ ମନେ ରଖ, ଯେତେବେଳେ ଆମେ କିଛି ଶବ୍ଦକୁ ଏକାଠି ଲେଖୁ କିନ୍ତୁ ତାହା ସମ୍ପୂର୍ଣ୍ଣ ଭାବରେ ମନର ଭାବକୁ ପ୍ରକାଶ କରେ, ତାହେଲେ ଆମେ ତାକୁ କ'ଣ କହିବା? ବାକ୍ୟ ବୋଲି କହିବା। ଶବ୍ଦ ମାନେ ଆଗେ ବୁଝିଲୁ ଯେ କେତେ ଗୁଡ଼ିଏ ଅକ୍ଷର ଏକାଠି ହେଇକି କିଛି ଅର୍ଥ ପ୍ରକାଶ କଲେ ତାକୁ ଶବ୍ଦ କହିବା। ତାପରେ କିଛି ଶବ୍ଦ ମିଶିକି ଯେତେବେଳେ ମନର ଭାବକୁ ପ୍ରକାଶ କରିବ, ତାକୁ ଆମେ କ'ଣ କହିବା? ବାକ୍ୟ ବୋଲି କହିବା। ଏଥର ଜାଣିବା ପିଲାମାନେ, ପଦ କ'ଣ। ତେବେ ଆମେ ଯେଉଁ ବାକ୍ୟ କଲୁ, ବାକ୍ୟରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ଶବ୍ଦକୁ ସେଇ ବାକ୍ୟର ପଦ ବୋଲି କୁହାଯାଏ। ମନେ ରଖିବ, ବାକ୍ୟରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ଶବ୍ଦକୁ ଗୋଟିଏ ଗୋଟିଏ ପଦ ବୋଲି କହନ୍ତି। ଦେଖ, ମୁଁ ଗୋଟିଏ ବାକ୍ୟ ଲେଖିଛି, "ଭାରତର ଉତ୍ତର ଦିଗରେ ହିମାଳୟ ଅବସ୍ଥିତ।" ଏଠି ଭାରତ ଗୋଟେ ଶବ୍ଦ, ଉତ୍ତର ଗୋଟେ ଶବ୍ଦ, ଦିଗ ଗୋଟେ ଶବ୍ଦ, ହିମାଳୟ ଗୋଟେ ଶବ୍ଦ ଆଉ ଅବସ୍ଥିତ ଗୋଟେ ଶବ୍ଦ। ଏଇ ପାଞ୍ଚଟି ଶବ୍ଦକୁ ଏଇ ବାକ୍ୟର ପାଞ୍ଚଟି ପଦ ବୋଲି କୁହାଯିବ। ବୁଝିହେଉଛି? ତାହେଲେ ବାକ୍ୟରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ଶବ୍ଦକୁ ଆମେ ପଦ ବୋଲି କହିବା। ତାହେଲେ ଏଇ ପଦ ଗୁଡ଼ିକ କେତେ ପ୍ରକାର ଅଛି ଦେଖ ପିଲାମାନେ। ପଦ ହେଲା ପାଞ୍ଚ ପ୍ରକାର। ମନେ ରଖିବ, ପଦର ପ୍ରକାର ଭେଦ ହେଲା ପଦ ପାଞ୍ଚ ପ୍ରକାର। ଆମେ ଯେତେବେଳେ ଗୋଟେ ବାକ୍ୟ କହୁଛୁ, ତା ଦେହରେ ଏଇ ବିଭିନ୍ନ ପ୍ରକାରର ପଦ ବା ଶବ୍ଦ ଗୁଡ଼ିକୁ ଆମେ ବ୍ୟବହାର କରିକି ଗୋଟେ ବାକ୍ୟ ହେଉଛି। ଦେଖ, କ'ଣ କ'ଣ ପଦ ରହିଛି। ତାହେଲେ ଫାଷ୍ଟ ହେଲା ବିଶେଷ୍ୟ ପଦ, ତାପରେ ହେଲା ସର୍ବନାମ ପଦ, ତାପରେ ହେଲା ବିଶେଷଣ ପଦ, ତାପରେ କ୍ରିୟାପଦ ଆଉ ଶେଷରେ ଅବ୍ୟୟ ପଦ। ମନେ ରଖିବ, ପଦ କେତେ ପ୍ରକାର? ପାଞ୍ଚ ପ୍ରକାର: ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। ପଦ କାହାକୁ କହନ୍ତି? ବାକ୍ୟରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକଟି ଶବ୍ଦ ଗୋଟିଏ ଗୋଟିଏ ପଦ। ତେବେ ସେଇ ପଦ ଗୁଡ଼ିକର ନାଁ କ'ଣ? ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା, ଅବ୍ୟୟ। ମନେ ରଖିଲ ପିଲାମାନେ? ଆଗକୁ ଆମେ ଏଇ ପଦ ଗୁଡ଼ିକ କ'ଣ, କେଉଁଟା ବିଶେଷ୍ୟ ପଦ, କେଉଁଟା ସର୍ବନାମ, କେଉଁଟା ବିଶେଷଣ, କେଉଁଟା କ୍ରିୟା, କାହାକୁ ଅବ୍ୟୟ ପଦ କହିବା, ଆଗକୁ ଆମେ ପରେ ପଢ଼ିବା। ତେବେ ଆଜି ଆମେ ଏତିକି ମନେ ରଖିବା। ଆରମ୍ଭରୁ ଆଉ ଥରେ ମନେ ପକାଇ ଦେଉଛି। ପ୍ରଥମେ ପଢ଼ିଲୁ ଶବ୍ଦ। ଶବ୍ଦ କାହାକୁ କହନ୍ତି? କେତେକ ଅକ୍ଷର ଏକାଠି ମିଶି କିଛି ଅର୍ଥ ପ୍ରକାଶ କଲେ ତାକୁ ଆମେ ଶବ୍ଦ କହିବା। ତାପରେ ଆମେ ପଢ଼ିଲୁ ବାକ୍ୟ। ବାକ୍ୟ କାହାକୁ କହନ୍ତି? କେତେକ ଶବ୍ଦ ମିଶି ମନର ଭାବକୁ ସମ୍ପୂର୍ଣ୍ଣ ଭାବେ ପ୍ରକାଶ କଲେ ତାକୁ ବାକ୍ୟ କହିବା। ଯଦି ତାହା ଶବ୍ଦ ଗୁଡ଼ିକ ଅସଜଡ଼ା ହେଇଥିବ, ତାହେଲେ ସେହା ସମ୍ପୂର୍ଣ୍ଣ ବାକ୍ୟ ହେଇପାରିବ ନାହିଁ। ବାକ୍ୟଟିକୁ ସମ୍ପୂର୍ଣ୍ଣ ଭାବରେ ଠିକ୍ ଭାବରେ ଲେଖିଲେ ଯାହା ଅର୍ଥ ପ୍ରକାଶ କରୁଥିବ, ମନର ଭାବ ପ୍ରକାଶ କରୁଥିବ, ତାକୁ ଆମେ ବାକ୍ୟ ବୋଲି କହିବା। ଶେଷରେ ଆମେ ପଢ଼ିଲୁ ପଦ। ବାକ୍ୟରେ ବ୍ୟବହୃତ ପ୍ରତ୍ୟେକ ଶବ୍ଦକୁ ଗୋଟିଏ ଗୋଟିଏ ପଦ କୁହାଯାଏ। ଆଉ ସେଇ ପଦ ଗୁଡ଼ିକ କେତେ ଭାଗରେ ବିଭକ୍ତ? ପାଞ୍ଚ ଭାଗରେ ବିଭକ୍ତ, ଯଥା ବିଶେଷ୍ୟ, ସର୍ବନାମ, ବିଶେଷଣ, କ୍ରିୟା ଆଉ ଅବ୍ୟୟ। ମନେ ରଖିବ ପିଲାମାନେ, ଆଜି ଆମେ ଶବ୍ଦ, ବାକ୍ୟ ଆଉ ପଦ ବିଷୟରେ ପଢ଼ିଲୁ। ତାହେଲେ ଆକୁ ଆମେ ଭଲ ଭାବରେ ଘରେ ଅଭ୍ୟାସ କରିବା। ତାପରେ ଆଗକୁ ଆମେ ପଦର ପ୍ରକାର ଭେଦ ଗୁଡ଼ିକ ଭଲ ଭାବରେ ଶିଖିବା। Okay children, take care, bye bye.